ମନ୍ତ୍ରୀଙ୍କ ଝିଅ ବୋଲି ଅହଙ୍କାର। ନବ ଦାସଙ୍କ ଚିଠି କହୁଛି ମେ 30ରୁ ଦୀପାଲି ତାଙ୍କ ପ୍ରତିନିଧି ନୁହନ୍ତି, କିନ୍ତୁ ନିଜ ଫେସବୁକ୍ ଓ ଟ୍ୱିଟରରେ ଦୀପାଲି ଏବେ ବି ନବ ଦାସଙ୍କ ପ୍ରତିନିଧି। ଝାରସୁଗୁଡ଼ାବାସୀଙ୍କୁ ଇଏ ଦୀପାଲିଙ୍କ ଠକାମି ନୁହେଁ କି? କାହିଁକି ନିଜ ସୋସିଆଲ ମିଡିଆରେ ଏବେ ବି ନବ ଦାସଙ୍କ ପ୍ରତିନିଧି କହୁଛନ୍ତି ଦୀପାଲି? ନା ବାପାଙ୍କ କ୍ଷମତାର ଇଏ ଅହଙ୍କାର? ନଜର ପକାନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ଏହି ଚିଠି ଉପରେ। ପ୍ରଥମ ଚିଠି ଲେଖାଯାଇଛି ଡିସେମ୍ବର 2, 2019। ନବ ଦାସ ତାଙ୍କ ଅଫିସିଆଲ ଲେଟର ପ୍ୟାଡ୍ରେ ଉଲ୍ଲେଖ କରିଛନ୍ତି ତାଙ୍କ ଝିଅ ଦୀପାଲି ଦାସ ତାଙ୍କ ଅଫିସରେ କାମ କରିବେ, ଏଥିପାଇଁ ତାଙ୍କୁ ସେ ପ୍ରତିନିଧି ମନୋନୀତ କରୁଛନ୍ତି। ଏବେ ନଜର ପକାନ୍ତୁ ମେ 30 ଏହି ଚିଠି ଉପରେ। ଏଥିରେ ଉଲ୍ଲେଖ ରହିଛି ସେ ପୂର୍ବରୁ ପ୍ରତିନିଧି ଭାବେ ଜିଲ୍ଲାପାଳଙ୍କୁ ଲେଖିଥିବା ଚିଠିକୁ ରଦ୍ଧ ବା ପ୍ରତ୍ୟାହାର କରୁଛନ୍ତି। ଅର୍ଥାତ୍ ମେ 30 ଦୀପାଲି ଦାସ ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ପ୍ରତିନିଧି ନୁହନ୍ତି। ଏବେ ଦେଖନ୍ତୁ ଇଏ ହେଉଛି ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କ ଫେସବୁକ୍ ପେଜ୍ ଓ ଟ୍ୱିଟର ଆକାଉଣ୍ଟ। 35 ଦିନ ପରେ ବି ଦୀପାଲି ଦାସ ନିଜକୁ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ପ୍ରତିନିଧି ବୋଲି ଏଥିରେ ଦର୍ଶାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ମେ 30 ଦୀପାଲି ନବ ଦାସଙ୍କ ପ୍ରତିନିଧି ନାହାନ୍ତି, ତାହେଲେ ନିଜ ଆକାଉଣ୍ଟରୁ କାହିଁକି ହଟାଇ ନାହାନ୍ତି? ଝାରସୁଗୁଡ଼ାବାସୀଙ୍କୁ ଠକୁ ନାହାନ୍ତି କି ଦୀପାଲି? ଗୋଟିଏ ପଦବୀରେ ନଥାଇ ସୋସିଆଲ ମିଡିଆରେ ସେହି ପୋଷ୍ଟରେ ଥିବା ଦର୍ଶାଇବା କେତେ ଦୁର୍ଗ୍ରହଣୀୟ? ଦୀପାଲିଙ୍କର ଏ ଅହଙ୍କାର କାହିଁକି? ଜାଣିଶୁଣି ବାପାଙ୍କ କ୍ଷମତା ପାଇଁ ଏଭଳି କରିଛନ୍ତି କି ଦୀପାଲି? ସାମୟିକ ଭାବରେ ତାଙ୍କୁ ବିଦା କରିଛନ୍ତି, ସେଥିପାଇଁ କି ସେ ଟ୍ୱିଟର ଏବଂ ଫେସବୁକ୍ ଆକାଉଣ୍ଟରୁ ତାଙ୍କର ହଟେଇ ନାହାନ୍ତି କାର୍ଯ୍ୟକ୍ରମଟା, ଖାଲି ଲୋକଙ୍କୁ ଦେଖିବା ପାଇଁ କି ଗୋଟେ ଚିଠି କରାଯାଇଛି। ସେପଟେ ମନ୍ତ୍ରୀଙ୍କ ଚାପରେ ଯୋଉ ପୋଲିସ ପ୍ରଶାସନ ଜୁନ 22 ବିନା ଅନୁମତିରେ ଝାରସୁଗୁଡ଼ା DRTA କନଫରେନ୍ସ ହଲ୍ରେ ବେସରକାରୀ କାର୍ଯ୍ୟକ୍ରମ କରିଥିଲେ ଦୀପାଲି, ସାମାଜିକ ଦୂରତା ମାନି ନଥିଲେ, 50ରୁ ଅଧିକ ଲୋକଙ୍କୁ ଏକାଠି କରିଥିଲେ। ଏନେଇ COVID-19 ଦାୟିତ୍ୱରେ ଥିବା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନ ଏତଲା ମଧ୍ୟ ଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଝିଅ ଯୋଉ ନିୟମ ଉଲ୍ଲଂଘନ କଲେ, ତା ପ୍ରତି ଆପଣ କଠୋର କାର୍ଯ୍ୟାନୁଷ୍ଠାନ ନେଇ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଓଡ଼ିଶାର ଇତିହାସ ସୃଷ୍ଟି କରନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ଯାଉ ଆଗରୁ ଯେଉଁଭଳିଆ ଭାବରେ ତାଙ୍କର ଇତିହାସ ରହିଛି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କର, ବିଜୁ ଜନତା ଦଳର କର୍ମୀମାନଙ୍କ ପ୍ରତି ନରମ ମନୋଭାବ ଏବଂ ସାଧାରଣ ଜନତାଙ୍କ ପ୍ରତି କଠୋର ମନୋଭାବ, ଇଏ ଦର୍ଶାଉଛି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯଦି ଏ କଠୋର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ତଥା ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଜବାବ ଦେବେ। ଯେହେତୁ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ନବକିଶୋର ଦାସ, ତାଙ୍କ ଝିଅ ଏଥିରେ ସମ୍ପୃକ୍ତ ଅଛନ୍ତି, ତେଣୁକରି ସେ ବିଭିନ୍ନ ଉପାୟରେ ସେଇ ଚାପିବା ପାଇଁ, ଏ ବିଷୟବସ୍ତୁ ଚାପିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏବଂ ପ୍ରଶାସନ ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି ଯାହା ଅଛନ୍ତି ଝାରସୁଗୁଡ଼ାରେ, ଆପଣମାନେ ଜାଣିଥିବେ, ସେମାନେ ସମସ୍ତେ ନବକିଶୋର ଦାସଙ୍କ ହାତ ବାହାରେ ସେ ସାଜିଛନ୍ତି। ନିଶ୍ଚିତ ଭାବରେ ଆଜି ଏଇଟା ଆମ ଏଠି ସାଧାରଣ ଜନତା ହୃଦବୋଧ କରୁଛନ୍ତି କି ଏଠିକାର ପ୍ରଶାସନକୁ ମଧ୍ୟ, ଏଠିକାର ପୋଲିସ ପ୍ରଶାସନକୁ ମଧ୍ୟ, ଏଇ ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କ ଝିଅକୁ ଝିଅ ମାଧ୍ୟମରେ ଏ ପ୍ରେସର କରାଇକି ଆଜି ଏତିକି ଡିଲେ କରିଛନ୍ତି। ଦୀପାଲି ଦାସଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପୋଲିସ? ପୋଲିସକୁ ଆଉ କ'ଣ ପ୍ରମାଣ ଦରକାର? କାହାକୁ ଡରୁଛି ଝାରସୁଗୁଡ଼ା ପୋଲିସ? ନା ମନ୍ତ୍ରୀଙ୍କ ଝିଅ ବୋଲି ସବୁ ମାଫ। ସାଧାରଣ ଜନତା COVID-19 ନିୟମ ଉଲ୍ଲଂଘନ କଲେ ତାଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ହେଲେ ଦୀପାଲି ଦାସ ଗତ 22 ଦିନ DRDA ହଲ୍ରେ COVID-19 ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏପରିକି FIR ଏତେ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଏଯାବତ୍ ନିଆଯାଏ ନାହିଁ। ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ସହ ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତାଙ୍କ ରିପୋର୍ଟ।